ବାଗଦେବ ଟ୍ୟୁଟରକୁ ମୁଁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଆଜିର ଏଇ ଯେଉଁ 30 ଡିସେମ୍ବର 2019ର ଯେତେ ସବୁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଯେଉଁ କରେଣ୍ଟ ଆଫେୟାର ଗୁଡ଼ିକ ଆମର ସମସ୍ତ ପ୍ରକାର ପରୀକ୍ଷା ପାଇଁ ବା ସମସ୍ତ ପ୍ରକାର କମ୍ପିଟେଟିଭ୍ ଲେବୁଲ ପରୀକ୍ଷା ପାଇଁ ଦରକାର ଅଟେ। ତାହେଲେ ରିସେଣ୍ଟଲି ଅଲି ୱିଲ୍ ସି ପାସ୍ ଡୁଏ ସି ୱାଜ୍ ଏ ଫେମସ୍ ଡ୍ୟାସ୍। ତାହେଲେ ଅଲି ୱିଲ୍ ସି ଏବେ ବିୟୋଗ ହୋଇଗଲା, ମାନେ ତାଙ୍କର ମୃତ୍ୟୁ ହୋଇଗଲା ରିସେଣ୍ଟଲି। ତେଣୁ ସେ ଜଣେ ଫେମସ୍ ଡ୍ୟାସ୍ ଥିଲେ ବା ସେ ଜଣେ ପ୍ରସିଦ୍ଧ କ'ଣ ଥିଲେ ନା ପ୍ରସିଦ୍ଧ ସଙ୍ଗ୍ ରାଇଟର୍ ଥିଲେ, ମାନେ ଗୀତ ଲେଖକ ସେ ଜଣେ ଥିଲେ। କିଏ ନା ଅଲି ୱିଲ୍ସ। କ୍ୟାବିନେଟ୍ ଆପ୍ରୁଭ୍ଡ ଏ ଫଣ୍ଡ ଅଫ୍ ଟୁ ଅପଡେଟ୍ ନ୍ୟାସନାଲ୍ ପପୁଲେସନ୍ ରେଜିଷ୍ଟର। ତାହେଲେ କ୍ୟାବିନେଟ୍ ଆପ୍ରୁଭ୍ଡ ଏ ଫଣ୍ଡ ଅଫ୍ ଡ୍ୟାସ୍ ଟୁ ଅପଡେଟ୍ ନ୍ୟାସନାଲ୍ ପପୁଲେସନ୍ ରେଜିଷ୍ଟର, ମାନେ ଯେଉଁ କ୍ୟାବିନେଟ୍ ସେ କେତିକି ଟଙ୍କା ଆପ୍ରୁଭ୍ କଲା କାହା ପାଇଁ ନା ନ୍ୟାସନାଲ୍ ପପୁଲେସନ୍ ରେଜିଷ୍ଟର ପାଇଁ ବା ଏହି ନ୍ୟାସନାଲ୍ ପପୁଲେସନ୍ ରେଜିଷ୍ଟରକୁ ଅପଡେଟ୍ କରିବା ପାଇଁ ସେ କେତେ ଟଙ୍କା ଆପ୍ରୁଭ୍ କରିଛି ନା 3,941.35 କୋଟି ଟଙ୍କା ଆପ୍ରୁଭ୍ କରିଛି। ନା କିଏ ଆପ୍ରୁଭ୍ କରିଛି ନା କ୍ୟାବିନେଟ୍ ଆପ୍ରୁଭ୍ କରିଛି। ହୁ ଏମଙ୍ଗ ଦି ଫଲୋଇଂ ହାଜ୍ ଲେଡ୍ ଦି ଫାଉଣ୍ଡେସନ୍ ଷ୍ଟୋନ୍ ଫର୍ କଣ୍ଟ୍ରିଜ୍ ଫାଷ୍ଟ ଟ୍ରାନ୍ଜିଟ୍ ଓରିଏଣ୍ଟେଡ୍ ଡେଭଲପମେଣ୍ଟ ବା TOD ପ୍ରୋଜେକ୍ଟ ଇନ୍ ନ୍ୟୁ ଦିଲ୍ଲୀ। ତାହେଲେ କିଏ ଫାଉଣ୍ଡେସନ୍ କରିଛି ଯେଉଁ ନ୍ୟୁ ଦିଲ୍ଲୀ ଠାରେ, କାହାର ନା TOD ବା ଟ୍ରାନ୍ଜିଟ୍ ଓରିଏଣ୍ଟେଡ୍ ଡେଭଲପମେଣ୍ଟ ପ୍ରୋଜେକ୍ଟର ନା ଅମିତ ଶାହା। ତାହେଲେ ଅମିତ ଶାହା ତାକୁ ଫାଉଣ୍ଡେସନ୍ କରିଛନ୍ତି। ଇନ୍ 2019 ଫଣ୍ଡ ରେଜିଂ ଥ୍ରୋ IPOs ଷ୍ଟୁଡ୍ ଆଟ୍ ଡ୍ୟାସ୍। ତାହେଲେ 2019ରେ ଫଣ୍ଡଟା ବଢ଼ିକି IPOs ଷ୍ଟୁଡ୍ ଆଟ୍ କେତେ ମାନେ କେତେ ବଢ଼ିଛି, ତାହେଲେ 12,362 କୋଟି ବଢ଼ିଛି। ରିସେଣ୍ଟଲି ୟୁନିଅନ୍ ଫାଇନାନ୍ସ ମିନିଷ୍ଟର ଶ୍ରୀମତୀ ନିର୍ମଳ ସୀତାରମଣ ରିଲିଜ୍ରେ ପୋଷ୍ଟେଜ୍ ଷ୍ଟାମ୍ପସ୍ ଟୁ କମୋରେଟ୍ ଦି ସର୍ଭିସେସ୍ ଅଫ୍ DRI ଷ୍ଟାଣ୍ଡସ୍ ଫର୍ ଡ୍ୟାସ୍। ତାହେଲେ DRI ଯେଉଁ କମୋରେଟ୍ କରିଛନ୍ତି ଯେଉଁ DRI, ସେଇ DRI ସର୍ଭିସର ଫୁଲ୍ ଫର୍ମ କ'ଣ? ତାହେଲେ DRI ସର୍ଭିସର ଫୁଲ୍ ଫର୍ମ ହେଲା ଡାଇରେକ୍ଟର ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସି। ତାହେଲେ DRIର ଫୁଲ୍ ଫର୍ମ ହେଲା ଡାଇରେକ୍ଟର ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସି। ଗଭର୍ଣ୍ଣମେଣ୍ଟ ହାଜ୍ ମେଡ୍ ଆଧାର ମ୍ୟାଣ୍ଡେଟୋରୀ ଫର୍ ସବସ୍କ୍ରାଇବର୍ସ ଅଫ୍ ପ୍ରଧାନମନ୍ତ୍ରୀ ବାୟୋ ବନ୍ଧନ ଯୋଜନା ବା PMVBY। PMVBY ଇଜ୍ ରିଲେଟେଡ୍ ଟୁ ଡ୍ୟାସ୍। ତାହେଲେ PMVBYଟା କାହାକୁ ରିଲେଟେଡ୍ କରୁଛି? ତାହେଲେ PMVBY ରିଲେଟ୍ କରୁଛି ପେନ୍ସନ୍ ଫର୍ ସିନିୟର୍ ସିଟିଜେନ୍ସ। ତାହେଲେ ସିନିୟର୍ ସିଟିଜେନ୍ମାନଙ୍କ ପାଇଁ ଯେଉଁ ପେନ୍ସନ୍ ତାକୁ ସେ ରିଲେଟ୍ କରୁଛି। ତାହେଲେ ଯଦି ପକେଇଦେବ ପରୀକ୍ଷାରେ PMVBYର ଫୁଲ୍ ଫର୍ମ କ'ଣ ନା ପ୍ରଧାନମନ୍ତ୍ରୀ ବାୟୋ ବନ୍ଧନ ଯୋଜନା, ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ। ରିସେଣ୍ଟଲି ଦି ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ବା BPCL ହାଜ୍ ସେଟ୍ ଅପ୍ ଦି LPG ବଟଲିଂ ପ୍ଲାଣ୍ଟ ଇନ୍ ହ୍ୱିଚ୍ ଅଫ୍ ଦି ଫଲୋଇଂ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା। ତାହେଲେ ଏବେ ରିସେଣ୍ଟଲି ଯେଉଁ ଭାରତର ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ବା ଯେଉଁ କହୁଛେ BPCL, ସେ କେଉଁଠାରେ LPG ବଟଲିଂ ପ୍ଲାଣ୍ଟ ଗୋଟିଏ କ'ଣ କରିଛି ମାନେ ସେଟ୍ଅପ୍ କରିଛି ବା ମାନେ ତିଆରି କରିଛି? ତାହେଲେ କେଉଁଠି ନା ବଲାଙ୍ଗୀରଠାରେ, ଆମ ଓଡ଼ିଶାର ବଲାଙ୍ଗୀରଠାରେ ଏବେ ରିସେଣ୍ଟଲି ସେଇ ଭାରତ ପେଟ୍ରୋଲିୟମ ଯେଉଁ ଗୋଟେ LPG ବଟଲିଂ ପ୍ଲାଣ୍ଟ ସେଠାରେ ସେଟ୍ଅପ୍ କରିଛି। ତାହେଲେ ଯଦି ପକେଇଥିବ BPCL ଫୁଲ୍ ଫର୍ମ କ'ଣ ନା ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍, ତେଣୁ ଏଇଟାକୁ ମଧ୍ୟ ଭଲ ଭାବରେ ମନେ ରଖିବା ଉଚିତ। ହ୍ୱିଚ୍ ଅଫ୍ ଦି ଫଲୋଇଂ ବ୍ୟାଙ୍କ ହାଜ୍ ପାଟର୍ନ ୱିଥ୍ ମ୍ୟାଜିକ୍ ବ୍ରିକ୍ସ ଫର୍ ଲିଷ୍ଟିଂ ଆଣ୍ଡ ଇ ଅକ୍ୟୁସନିଂ ଅଫ୍ ଇମ୍ପ୍ରୁଭାଲ ପ୍ରପର୍ଟିଜ୍। ତାହେଲେ ଇମ୍ପ୍ରୁଭାଲ ପ୍ରପର୍ଟିଜ୍ ଏବଂ ମ୍ୟାଜିକ୍ ବ୍ରିକ୍ସ ଫର୍ ଲିଷ୍ଟିଂ ପାଇଁ କେଉଁ ବ୍ୟାଙ୍କ ପାର୍ଟନର କରିଛି? ତାହେଲେ ଫେଡେରାଲ ବ୍ୟାଙ୍କ ପାର୍ଟନର କରିଛି। କେଉଁ ବ୍ୟାଙ୍କ ନା ଫେଡେରାଲ ବ୍ୟାଙ୍କ ପାର୍ଟନର କରିଛି। ଇନ୍ December 2019 ହ୍ୱିଚ୍ ଅଫ୍ ଦି ଫଲୋଇଂ ଅର୍ଗାନାଇଜେସନ ହାଜ୍ ଆନାଉନ୍ସଡ୍ ଏ ଲୋନ୍ ଅଫ୍ $210 ବିଲିୟନ ଫର୍ ଇରିଗେସନ୍ ଆଣ୍ଡ ସୋଲାର ଏନର୍ଜି ପ୍ରୋଜେକ୍ଟ ଇନ୍ ଇଣ୍ଡିଆ। ତାହେଲେ ଏବେ December 2019ରେ କେଉଁ ଅର୍ଗାନାଇଜେସନ ବା କେଉଁ ସଂଗଠନ $210 ବିଲିୟନ ଆନାଉନ୍ସ କରିଛି ଲୋନ୍ ସୋଲାର ଏନର୍ଜି ପାଇଁ ଏବଂ ଇରିଗେସନ୍ ପାଇଁ ଆମ ଭାରତରେ? ତାହେଲେ କିଏ ନା ଏସିଆ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କ। ତାହେଲେ କିଏ ନା ଏସିଆ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କ ସେ କ'ଣ କରିଛି ନା ସେଇଟା ଆନାଉନ୍ସ କରିଛି।
loan. In December 2019, Government of India has decided to infuse dust into Allahabad Bank, IOB and UCO Bank. Tale December 2019 Government of India mane Bharat sarkar decided karchi infuse kariya pai Allahabad Bank ku IOB au UCO Bank sahita. Tale kie mane kete tonga tale se hauji 8655 koti tonka. India's first university for transgender community will come up in Dash District of Uttar Pradesh. Tale eta hobo Kushinagar hobo answer. Eta madhya kali current affair koithili je India ra pratham university transgender community ko pai keum thaku aschi tale seta district of Uttar Pradesh ko aschi. Ebong sei district na hala Kushinagar. Kushinagar hala sei district ra ba jilla ra nama. Tu jodi video bhalo laitha tale nischita hare ama video ko like karantu. चैनल को सब्सक्राइब करंतु एवं आपनंगर समस्त संगवानु को शेयर मध्य कर दियंतु तले रहउची पुन देखाउ नेक्स्ट वीडियो रे धन्यवाद।